ବାଲେଶ୍ୱରର ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ହିମାଂଶୁ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ବାଲେଶ୍ୱର ସହର ଉପକଣ୍ଠ ଓଟି ରୋଡ୍ ସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସହରର ବିଶିଷ୍ଟ ବ୍ୟକ୍ତିଙ୍କ ସହ ତାଙ୍କର ସହକର୍ମୀ, ଶୁଭେଚ୍ଛୁ ଓ ସହସ୍ରାଧିକ ପ୍ରଶଂସକ ଏହି ଦିବଂଗତ ପ୍ରିୟ ମଣିଷଙ୍କୁ ମନେ ପକାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ହିମାଂଶୁ ଦାସ ଜଣେ ବ୍ୟକ୍ତି ନଥିଲେ, ସେ ନିଜେ ଥିଲେ ଜଣେ ଅନୁଷ୍ଠାନ। ସାଧାରଣ ପରିବାରରୁ ନିଜସ୍ୱ ପରିଶ୍ରମ, ଉଦ୍ୟମ ଓ ଅଧ୍ୟବସାୟ ବଳରେ ସେ ବାଲେଶ୍ୱରର ଅନ୍ୟତମ ଶ୍ରେଷ୍ଠ ଉଦ୍ୟୋଗୀ ପୁରୁଷ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ସେ ଶତାଧିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ପ୍ରଚାର ପ୍ରସାରଠାରୁ ସବୁବେଳେ ନିଜକୁ ଦୂରେଇ ରଖି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖୁଥିଲେ। ବହୁତ କମ୍ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସଂଗଠନ ଅଛନ୍ତି ଯେଉଁମାନଙ୍କର ଅସୁବିଧା ସମୟରେ ସେ ପହଞ୍ଚିନାହାନ୍ତି କିମ୍ବା ସହଯୋଗର ହାତ ବଢ଼ାଇ ନାହାନ୍ତି। ତାଙ୍କର ମୃତ୍ୟୁ ହୋଇନାହିଁ, ସେ ଅମର ହୋଇଛନ୍ତି ନିଜ କର୍ମ ପାଇଁ ବାଲେଶ୍ୱର ମାଟିରେ। ଲକ୍ଷାଧିକ ବାଲେଶ୍ୱରବାସୀଙ୍କ ହୃଦୟରେ ସେ ସବୁଦିନେ ରହିଛନ୍ତି ଓ ରହିଥିବେ ବୋଲି ବକ୍ତାମାନେ କହିଥିଲେ। ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ହିରଣ୍ୟ ହିମାଂଶୁ ନାମକ ଏକ ସ୍କୃତି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହାକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉନ୍ମୋଚନ କରିଥିଲେ। ପ୍ରଥମ ପୁଣ୍ୟତିଥି ସ୍କୃତିଚାରଣ ସଭାରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ସୁବାସିନୀ ଜେନା, ବିଧାୟକ ଅନନ୍ତ ଦାସ, ସୁଧାଂଶୁ ଶେଖର ପରିଡ଼ା ଓ ସୁକାନ୍ତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଏସ୍କେ ନାୟକ, ଭୁବନେଶ୍ୱର ସିପେଟ୍ର ଅଧ୍ୟକ୍ଷ ପିକେ ସାହୁ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ଜୀବନ ପ୍ରଦୀପ ଦାସ ଓ ସୁଦର୍ଶନ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ, ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ, ଗିରିଶ ଦାସ, ନିକୁଞ୍ଜ ଛୋଟରାୟ, ରଞ୍ଜିତା ଭଟ୍ଟାଚାର୍ଯ୍ୟ, ଧର୍ମେନ୍ଦ୍ର ପ୍ରସାଦ ମୋର, ଭାରତ ସ୍ୱାଇଁ, ଦେବବ୍ରତ କର, ବାଲେଶ୍ୱର ସିପେଟ୍ର କେକେ ମହାପାତ୍ର, ଲୀନା ପାଣିଗ୍ରାହୀ, ମଦନ ସରାଉଗୀ, ଯଶୋଦାନନ୍ଦ ଆସ, ଶିବଦାସ କୁଣ୍ଡୁ, ନନ୍ଦକିଶୋର ସରାଉଗୀ, ସତ୍ୟନାରାୟଣ ନନ୍ଦ, ଗୌରୀ କୁମାର ରାଉତ, ଡକ୍ଟର ସୁବାସ ଚନ୍ଦ୍ର ପାତ୍ର, ଦୀପକ ଦାସ, ନିକୁଞ୍ଜ ଦାସ, ବିକ୍ରମ ପଣ୍ଡା, ଅରୁଣ କୁମାର ସ୍ୱାଇଁ, ସଞ୍ଜୀବ ଗିରି, ଅମିତାଭ ଦାସ, ଅମର ସିଂ ଆଲୁଆଲିଆ ପ୍ରମୁଖ ଶତାଧିକ ବ୍ୟକ୍ତି ସ୍କୃତିଚାରଣ କରିଥିଲେ। କର୍ଣ୍ଣେଲ ଶରତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୁଅ ସଞ୍ଜୟ, ସଂଗ୍ରାମ, ବହୁ ମମତା, ଅଲିଭା, ନାତିନାତୁଣୀ, ସମ୍ପଦ, ସମର୍ଥ, ସମ୍ପ୍ରୀତା, ସଂହିତା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।